ଅମାନୁଷିକତା ନିଷ୍ଠୁରତାର ସୀମା ଟପିଲେ ଶିକ୍ଷକ, ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପିଟିଲେ ଶିକ୍ଷକ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରମେଶ ଚନ୍ଦ୍ର ଦେଙ୍କ ବିରୋଧରେ। ଦଶମ ଶ୍ରେଣୀର ଜଣେ ଛାତ୍ରୀ ସାଙ୍ଗମାନଙ୍କ ସହ ଶ୍ରେଣୀଗୃହ ବାହାରେ ଠିଆ ହୋଇଥିବା ବେଳେ ଶିକ୍ଷକ ତାଙ୍କୁ ଏକ ବାଡ଼ିରେ ପିଟି ପିଟି ବେହୋସ କରିଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କୁ ତୁରନ୍ତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ହେଲେ ଅବସ୍ଥା ଗୁରୁତର ହେବାରୁ ଆହତ ଛାତ୍ରୀଙ୍କୁ ବାଲେଶ୍ୱର ପଠାଯାଇଛି। ଅଭିଯୁକ୍ତ ଶିକ୍ଷକ ଫେରାର ଥିବାରୁ ମାଡ଼ ମାରିବାର କାରଣ ଜଣାପଡ଼ି ନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଆମର ଗଲେ ତା ବାପା ମୁଁ ଯାଇକି ଉଠେଇକି କିଣିକି ଆଇଲେ ସାଙ୍ଗେ ସାଙ୍ଗେ ତା ନିଶ୍ୱାସ ବନ୍ଦ ହେଇଗଲେ। ମୁନି ଶୀଘ୍ର ଏଠି କିଛି ପାଟି କରିବା ନାହିଁ, ଆଗେ ଡାକ୍ତରଖାନା ନେଇଗଲେ ଦେଖିକି ଆଇଲେ।